ଆମର ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ଦେବେ, ଆଉ କମେଣ୍ଟରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନାଁ ଲେଖିକି ଦେବେ। ୱେଲକମ୍ ଟୁ ନ୍ୟୁ ରେସିପି ଭିଡ଼ିଓ। ଆଜି ଏଇଠି ଦେଖନ୍ତୁ, ଆଜି ନୂଆ ରେସିପି ବନା ହେବ। ଏଇଠି ଆମର ରଖାହେଇଛି, ଏ ଦେଖନ୍ତୁ, ଏ ସୋରକା ମିଟ୍। ୟାକୁ ନୂଆ ଷ୍ଟାଇଲରେ ରେସିପି ବନେଇବା। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଚୁଲିରେ ନିଆଁ ପୁରା ରେଡ଼ି, ତେଲ ଆମର ଗରମ ହେଇଗଲା, ଏବେ ପିଆଜ ପଡ଼ିଲା। ଏଇଟା ପୁରା ଭିଲେଜ ଷ୍ଟାଇଲରେ କୁକିଂ ହେଉଛି। ପିଆଜ ହେଇ ଆସିଲା, ଏଇନା ଅଦା ରସୁଣ ପେଷ୍ଟ, ମିର୍ଚି, ଲଙ୍କା ପେଷ୍ଟ ଏଇନା ଦିଆଗଲା। ତାପରେ ହଳଦୀ, ଏଇନା ସବୁ ଗୁଣ୍ଡ ମସଲା ଗୁଡ଼ାକୁ ଦିଆହେଉଛି। ମିଟ୍ ମସଲା ମସଲା ଏଇଠି ଆମର ଦେଖନ୍ତୁ, ଆଉ ଟିକେ କଷିକି ରେଡ଼ି ହେଇଯାଉଛି। ଆଉ ଅଳ୍ପ ସମୟ ପରେ ଏଠାରେ ମିଟ୍ ପକା ହେବ। ଏଇଠି ଆମର ବଛା ହେଉଛି, ଚମଡ଼ା ଚମଡ଼ା ଏବେ ଆଇଟମ୍ ବନା ହେବ, ଚର୍ବି ଗୁଡ଼ାକୁ। ଆହୁରି କଟା ହେଉଛି, ବଡ଼ ବଡ଼ ପିସ୍ ଅଛି। ଏ ଦେଖନ୍ତୁ, ଏଇନା ମାଂସ କଷିକି ପୁରା ରେଡ଼ି ହେଇଗଲା। ଏବେ ପାଣି ଦିଆହେଉଛି, ଏ ଦେଖନ୍ତୁ ତରକାରୀ ଫୁଟିକି ରେଡ଼ି ହେଇଗଲା। ଏଇନା ଆମର ଦିଆହେବ ଅରୁଆ ଚାଉଳ ଚୁନା, ଏଥିରେ ଏଡ଼୍ କରାହେବ। ଗୋଟେ ହାତରେ ପକା, ଗୋଟେ ହାତରେ ସେଠି କିଛି ହେବ। ଏଇଠି ଆମର ରଖାହେଇଛି ଶୁଖିଲା ଶାଳପତ୍ର, ତାୱା ବସିଲା ଆମର ଚୁଲିରେ ଏବେ।
କେମିତି ପ୍ରସେସରେ ବନା ହେଉଛି ଶୁଖିଲା ଶାଳପତ୍ରରେ ଆପଣମାନେ ଦେଖନ୍ତୁ। ଶାଳପତ୍ରରେ ସୋରକା ମିଟ ପିଠା ହେଉଛି। ଦେଖନ୍ତୁ ଆମର ଏମିତି ଶାଳପତ୍ରରେ ପିଠା ବନା ହୁଏ। ଏଇନା ଆମର ତାୱାରେ ପକା ହେଲା, ଏଇନା ଆଉ ଗୋଟେ ପୁଣି ହବ। ଏଇନା ଆମର ଗୋଟେ ସାଇଡ଼ ହେଇଗଲା, ଆଉ ଗୋଟେ ସାଇଡ଼ ପିଠା ଆମର ହେଇଗଲା। ଏ ଦେଖନ୍ତୁ ଏହାକୁ ଦେଖିବା ହେଇଛି କି ନାହିଁ। ଏ ଦେଖନ୍ତୁ ବଢ଼ିଆ ସେ ସିଝିଛି, ପୁରା ଆଇଟମ୍ ନେଇ ଦେଖାଗଲା। ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ଆମର ରେସିପି କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ଲେଖିକି ଆମକୁ ଜଣାଇବେ।